ଏଇଟା ୱେଡ଼ିଂ ସିରିଜ୍ର ପାର୍ଟ 2 ବ୍ଲଗ୍। ପୂର୍ବ ଭିଡ଼ିଓରେ ଆପଣମାନେ ପାର୍ଟ 1 ଦେଖିଥିଲେ। ଯେଉଁମାନେ ପୂର୍ବ ଭିଡ଼ିଓ ମିସ୍ କରିଯାଇଛନ୍ତି, ତ ତଳେ ଲିଙ୍କ୍ ଦେଇଦେଇଛି, ଜଲ୍ଦି ଜଲ୍ଦି ଯାଇ ଦେଖନ୍ତୁ। ଆଉ ଆପଣମାନେ ମୋ ବ୍ଲଗ୍ଟି କେଉଁ ଜାଗାରୁ ଦେଖୁଛନ୍ତି, ନିହାତି ଜଣାଇବେ। ଫାଇନାଲି ଦୁଲ୍ହା ଆସିକି ପହଞ୍ଚି ଯାଇଥିଲେ ମଣ୍ଡପ ପାଖାପାଖି। ତ ଦୁଲ୍ହନ ସାଇଡ଼ରୁ ବାରାତିକୁ welcome କରିବାକୁ ଆମେମାନେ ରେଡ଼ି ହେଇଯାଇଥିଲୁ। ଜାଣିଛନ୍ତି, ଏମିତି ବାଜା ବାଜିଲେ ତ ମୋତେ ବହୁତ ନାଚିବାକୁ ଇଚ୍ଛା ହୁଏ। ଆଉ ହଁ, ଆମ ବରଯାତ୍ରୀଙ୍କ ନାଚକୁ ଟିକେ ଦେଖିଲେ, ପୁରା ଧୂଳି ଉଡ଼ା ନାଚ। ତାପରେ welcome କରିଲୁ ଆଜିର ସ୍ପେଶିଆଲ ଗେଷ୍ଟକୁ, ସେ ବି ସ୍ପେଶିଆଲ ୱେରେ। ତାପରେ କିଛି ରିଚୁଆଲ୍ସ ହେଲା। ନଜର ଉତାରିବା ପାଇଁ ଦୁଲ୍ହନ ଲୁଣକୁ ଦୁଲ୍ହା ଉପରେ ପକେଇଲେ। ଆପଣଙ୍କ ପଟେ କେମିତି କ'ଣ ରିଚୁଆଲ୍ସ ହୁଏ? କିଛି ରିଚୁଆଲ୍ସ ତ ସମସ୍ତଙ୍କର କିଛି ନା କିଛି ଅଲଗା ଥାଏ। ମୁଁ ଠିକ୍ କହିଲି ନା? ଏବେ ବାହାଘରର ପୂଜାକର୍ମ ଷ୍ଟାର୍ଟ ହେଇଗଲା। ପ୍ରଥମେ ପୁଅର ବେଦି ଉପରେ ପୂଜାକର୍ମ ହେଲା, ଦେନ୍ ଝିଅର, ତାପରେ ଉଭୟ ପୁଅ ଓ ଝିଅର ବିବାହ କର୍ମ ପୂଜା ହେଲା। ଏମିତି ହିଁ ତ ଆମ ଓଡ଼ିଆ ଘରେ ବାହାଘର ପୂଜାକର୍ମ ହୁଏ। ମୋତେ ତ ଆମ ଓଡ଼ିଆ ଘରର ସବୁ ପରମ୍ପରା ବହୁତ ପସନ୍ଦ। ଦେଖନ୍ତୁ କ୍ୟୁଟ୍ ବେବିକୁ, ସେ ବି ରାତିରେ ନ ଶୋଇ ବାହାଘର ଦେଖୁଛି। କୁହନ୍ତି କି କନ୍ୟାଦାନ ଠାରୁ ମହାପୁଣ୍ୟ କିଛି ନାହିଁ ବୋଲି। ଯେଉଁ ବାପା ଝିଅକୁ ଛୋଟବେଳୁ ଖୁଆଇ ପିଆଇ ସ୍ନେହ ଆଦରରେ ବଡ଼ କରିଥାଏ, ସେହି ବାପା ଆଜି ନିଜ ହାତରେ ନିଜର ଗେହ୍ଲା ଝିଅକୁ ଅନ୍ୟ ହାତକୁ ଗୋଟେ ଭରସା ସହକାରେ ଟେକି ଦିଏ। ଅଲରେଡ଼ି ତ ମୋତେ ବହୁତ ନିଦ ଲାଗୁଥିଲା, ତ ନିଦକୁ ସମ୍ଭାଳି ନପାରି ମୁଁ ପଳେଇ ଆସିଲି ଏବେ ଶୋଇବା ପାଇଁ। ଟିକେ ଶୋଇ ଉଠିଲା ପରେ ଟାଇମ୍ ହେଇଯାଇଥିଲା ଝିଅ ବିଦା ହେବାର। ଏବେ ଝିଅ ବାପ ଘରୁ ଶାଶୁ ଘରକୁ ଯିବ। ସମସ୍ତଙ୍କ ଆଖିରେ ଲୁହ। ଝିଅଠୁ ନେଇ ଘର ଲୋକଙ୍କର ଏଇଟା ସବୁଠୁ ଦୁଃଖର ସମୟ। ଆପଣଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।